ସାର୍ ନମସ୍କାର। ନମସ୍କାର। ସାର୍ ଆଜି କ'ଣ ଏମିତି ଭାରି ଟେନସନ୍ ଭଳିଆ ଟିକେ ଲାଗୁଛନ୍ତି, ଭଲ ଲାଗୁନି କି? ମୁଣ୍ଡଟା ଟିକେ ବଥା ବଥା ଲାଗୁଛି। ସାର୍ ମୁଣ୍ଡ ବଥା ହେଉଛି, ଆଉ ମୋ ପାଖରେ ବଢ଼ିଆ ମେଡ଼ିସିନ ଅଛି, ପାନେ ଦେବି ମୁଣ୍ଡ ଭଲ ହେଇଯିବ। ଜାଣିଛନ୍ତି ନା ନାଇଁ? କ'ଣ? ଗରମ ପାଣି। ଗରମ ପାଣି? ଆଜ୍ଞା, ମୁଣ୍ଡ ବଥା, ପେଟ ବଥା, ମଳକଣ୍ଟକ, ଝାଡ଼ା ପାଇଁ, ମ୍ୟାଲେରିଆ ପାଇଁ, ଡାଇରିଆ ପାଇଁ, ପତଳା ଝାଡ଼ା, ଝିଅ ପଟୁ ନଥିଲେ ଝିଅ ପଟି ଛାଡ଼ି ଯାଇଥିଲେ, ଆଜ୍ଞା ସବୁରୁ ଉପଶମ ମିଳିବା ପାଇଁ 52 ଖଟିରେ ମାତ୍ର 5 ଟଙ୍କା ବିନିମୟରେ ପେପର କପର ଆଜ୍ଞା ଗରମ ପାଣି ପିଇଲେ ଉପଶମ ମିଳେ। ମୁଁ ଦଉଛି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗରମ। ସାର୍ ନିଅନ୍ତୁ ଗରମ ପାଣି। रुको जरा सबर करो। ଆରେ ସତ ତ ତମ ଗରମ ପାଣିଟା ବଢିଆ କାମ ଦଉଛି ଆଉ।